ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଭାଇ କମଳଲୋଚନ ମହାନ୍ତ। ମୁଁ ଗୋଟେ କଥା ବୁଝିପାରୁନି, ଆଜିକୁ 7-8 ଦିନ ହେବ କାହିଁକି ଖାଲି ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ଗୋଟିଏ ହିଁ ନାଁ କାହିଁକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସୁଛି? ସିଏ କିଏ ମୁଁ ଜାଣିବା ପାଇଁ ଚାହୁଁଛି। ସେ ବାଳ ଟୁଙ୍ଗୁରୁ ଭୋଳ କିଏ? ନା ସିଏ ଆଗାମୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆଉ ଆଉ ଗୋଟେ ଜିନିଷ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଏମିତି ହାତ ଧୋଇକି ତା ପଛରେ ପଡ଼ିଛନ୍ତି, ସତେ ଯେମିତି ସିଏ ଗୋଟେ ଭାରତର ରାଷ୍ଟ୍ରପତି ହେଇଯିବ। ନା ଏଇ ବିକଳ ନ୍ୟୁଜ୍ ଚ୍ୟାନେଲ୍ ବାଲା ସବୁ ଟିଆର୍ପି ପାଇଁ ଏଇଭଳିଆ ସବୁ କରୁଛନ୍ତି? ଏମାନେ କ'ଣ ଶିକ୍ଷା ଦେଉଛନ୍ତି ଦୁନିଆକୁ? କ'ଣ ଶିକ୍ଷା ଦେଉଛନ୍ତି ଯେ ଦେଖ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଦେଖ, ଆଉ ସେ ମା ଘିଆ ଯେମିତି ପ୍ରେମ କାହାଣୀ କଲା ସେମିତି ତୁମେ ଆଉ 2-4ଟା ଏମିତି ପ୍ରେମ କାହାଣୀ କର ବୋଲି ଏଇଗୁଡ଼ା ଶିକ୍ଷା ଦେଉଛ ତୁମେ ନା କ'ଣ? ମିଡ଼ିଆ ଭାଇମାନେ ମୋତେ ଗୋଟେ କ୍ୱେଶ୍ଚନ୍, ମୋର ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ଆପଣମାନେ ସମାଜର ସୁପ୍ରଭାବ ପକାଇବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ତିଆରି କରନ୍ତି ନା କୁପ୍ରଭାବ ପକାଇବା ପାଇଁ ଚ୍ୟାନେଲ୍ କରନ୍ତି? ନା ଆପଣମାନଙ୍କୁ ଟିଆର୍ପି ମିଳୁନି ବୋଲି ଆପଣମାନେ ବିକଳ ଅବସ୍ଥାରେ ଅଛନ୍ତି? ମୁଁ ତ ଗୋଟେ ଜିନିଷ ବୁଝିପାରୁନି। 6 ଦିନ 7 ଦିନ, ଆଜିକୁ 8-10 ଦିନ ହେବ, ଫେସବୁକ୍ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ୍ ଖୋଲନ୍ତୁ, ଯାହା ଖୋଲିଲେ ସେ ଶଳା ମାଦାଚୋଦ ଟୁଙ୍ଗୁରୁ ଭୋଳ। ଆଉ କ'ଣ ଆପଣମାନଙ୍କୁ ନ୍ୟୁଜ୍ ମିଳୁନି କିଛି? ପବିତ୍ର ଘୋଷ ଯାତ୍ରା ଅଛି ପୁରୀରେ, ଯାଉନାହାନ୍ତି ସେଠୁ ଲାଇଭ୍ ଟେଲିକାଷ୍ଟ କରିବେ, ପ୍ରଭୁଙ୍କୁ ଦର୍ଶନ କରାଇବେ, ସାରା ଓଡ଼ିଶାବାସୀ ଦେଖିବେ ପ୍ରଭୁଙ୍କୁ, ତାଙ୍କର ରଥ ଟଣା ଦେଖିବେ। ଏ ଟୁଙ୍ଗୁରୁ ଆଉ ବର୍ଷା ପଛରେ ଆପଣମାନେ କାହିଁକି ପଡ଼ିଛନ୍ତି? ନା ଏମାନଙ୍କୁ ଆପଣମାନେ ଟିଆର୍ପି ଦେଇକି ହିରୋ କରିବା ପାଇଁ ଚାହୁଁଛନ୍ତି? ଯଦି ହିରୋ କରିବା ପାଇଁ ଚାହୁଁଛନ୍ତି ଅବଭିୟସଲି କରନ୍ତୁ, ଆମର କିଛି ମନା ନାହିଁ। ତାକୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରିରେ ନେଇକି ଅବଭିୟସଲି ହିରୋ ବନେଇ ଦିଅନ୍ତୁ। ଯାତ୍ରା ଚଲେଇଛନ୍ତି ଗୋଟେ। କିଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, ସେ ମାଘିଆମାନଙ୍କୁ ତ କିଛି ଗୀତ ମିଳେନି, କେଉଁଠୁ କ'ଣ ଭାଇରାଲ୍ ହେଲା ସେ ଜିନିଷଟାକୁ ସେମାନେ ଆଖେଇକି ଥିବେ, ଏବଂ ଭାଇରାଲ୍ ହେଲା ମାନେ ସାଙ୍ଗେ ସାଙ୍ଗେ ତା ନେଇକି ଗୀତ ବାହାର କରିଦେବେ। ମୁଁ ଦେଖିଛି, ଆଗରୁ ବି ବହୁତ କିଛି ଦେଖିଛି। ଗୋଟେ ଥର ଛୁଆ ଗୋଟେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲରେ ପଢ଼ୁଛି ବୋଲି ଗୋଟେ ଭାଇରାଲ୍ ହେଇଥିଲା। ତାକୁ ନେଇକି ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲା କ'ଣ କଲେ? ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ପଢ଼ୁଛି, ମୁଁ ପଢ଼ୁଛି। ଆଉ ବାଳ କ'ଣ ଯାଇକି ଟଏଲେଟ୍ରେ ପାଠ ପଢ଼ନ୍ତା କି ଭାଇ? ଛୋଟ ଛୁଆଟା ସେ ପ୍ରଥମ ଶ୍ରେଣୀରେ ନ ପଢ଼ିକି କ'ଣ ଯାଇକି ହାୟର ଇଞ୍ଜିନିୟର ଡିପ୍ଲୋମା କରନ୍ତା କି ଭାଇ? ଲଜ୍ଜା ନାହିଁ ଶଳା ତୁମମାନଙ୍କୁ, ବୁଝିଲ? ଲଜ୍ଜା ନାହିଁ ତୁମ ନ୍ୟୁଜ୍, ତୁମ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ବି ଲଜ୍ଜା ନାହିଁ, ଆଉ ତୁମ ଶଳା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲାଙ୍କୁ ବି ଲଜ୍ଜା ନାହିଁ। ତୁମେ ଯଦି ଗୀତ ବାହାର କରିପାରୁନ, ମୋର କହିବା କଥା, ତୁମେ ଯଦି ଗୀତ ବାହାର କରିପାରୁନ ତେବେ ଚୁପଚାପ ରୁହ। କ'ଣ ଜିନିଷ କ'ଣ ଭାଇରାଲ୍ ହେଉଛି, କେଉଁଠି କ'ଣଟା ଭାଇରାଲ୍ ହେଉଛି, ସେଇ ଜିନିଷକୁ ଉପସ୍ଥାପନ କରିକି ଏମିତି ଟିଆର୍ପି ନେବାର ମାନେ କ'ଣ? ଇଏ ସବୁର ମାନେ କିଛି ଭ୍ୟାଲୁଏସନ୍ ରଖେନି। ଯଦି ତୁମମାନଙ୍କର ଦମ୍ ଅଛି, ଯଦି ତୁମେମାନେ କରିପାରିବ ନିଜ ଅନ୍ତରୁ ଗୋଟେ ଗୀତ, ଆଉ ସେ ଡାଇରେକ୍ଟର ମହାଶୟ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ମହାଶୟ ଏବଂ ଯେଉଁ ରଚନା ଗୀତ ରଚନା ବାଲା, ତାଙ୍କୁ ତ ମୁଁ 100 ସଲାମ କରିବି। ସେ ଶଳାମାନଙ୍କୁ, ତମରି ମାନଙ୍କ ପାଇଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଏଇ କେତେଟା ଥାର୍ଡ଼ କ୍ଲାସ୍ ଯେଉଁ ମ୍ୟୁଜିକ୍ ଡିରେକ୍ଟର ଅଛ, ଯେଉଁମାନେ ସବୁ ଭାଇରାଲ୍ ଗୀତକୁ ନେଇକି, ଭାଇରାଲ୍ ଜିନିଷକୁ ନେଇକି ସବୁ ଗୀତ ବାହାର କରୁଛ, ଏଇମାନଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଦିମାଗ ଖେଳ, ଦିମାଗ କିଛି ମୁଣ୍ଡରୁ ବାହାର କର, ନୂଆ ଇନୋଭେସନ୍ କର, ବହୁତ ଲୋକ ପସନ୍ଦ କରିବେ। ଚାଲି ଆଇଲେ ଶଳା ଘୋଡ଼ା ଗିହା ମାନେ, ସେ ଟୁଙ୍ଗୁରୁ ଭୋଳ ବର୍ଷା ସବୁଦିନ ଶଳା ସକାଳ ପାଇନେ ସେ ଟୁଙ୍ଗୁରୁ ଭୋଳ ବର୍ଷାକୁ ଦେଖେଇବେ। ତୁମେ ଗୋଟେ କାମ କର, ତାଙ୍କ ବାଡ଼ିରେ ଶୁଅ, କ୍ୟାମ୍ପ କରିକି ଶୁଅ, କ୍ୟାମ୍ପ କରିକି ଶୁଅ, ସେଇଠୁ ସବୁବେଳେ ଫୋକସ୍ରେ ରଖ ତାକୁ, ଟୋଟାଲି ଲାଇଭ୍ ଟେଲିକାଷ୍ଟ କରିକି ଦେଖାଅ। ଲଜ୍ଜା ନାହିଁ ତୁମମାନଙ୍କୁ? ଏଇଥିରେ କହିବେ ଆମେ ଗୋଟେ ଗୋଟେ ଗ୍ରେଟ୍ ମ୍ୟୁଜିକ୍ ଡିରେକ୍ଟର। ସିଏ କ'ଣ, ସିଏ କ'ଣ ବାଳର ମୁଣ୍ଡି ଲୋକଟା ଟୁଙ୍ଗୁରୁ ଭୋଳ? ହେଁ, ଅଟୋରେ ପ୍ରେମ କଲା, ଯଦି ପ୍ରେମ କଲା ତୁମେ କ'ଣ ଶିକ୍ଷା ଦେଉଛ ବେ ଦୁନିଆକୁ? କ'ଣ ଶିକ୍ଷା ଦେଉଛ? ହେଁ, ଆଉ 10ଟା ଅଟୋବାଲା ଯାଇକି ପ୍ରେମ କରନ୍ତୁ ସେଇଭଳିଆ ବର୍ଷା ଭଳିଆ, ଟୁଙ୍ଗୁରୁ ଭୋଳ ଭଳିଆ ପ୍ରେମ କରନ୍ତୁ ବୋଲି ଏଇଟା ତୁମେ ଶିଖଉଛ ନା? ମୁଁ ଏଥିରୁ କ'ଣ ବୁଝିବି? ତୁମେ ଯେଉଁ ଜିନିଷଟାକୁ ଉପସ୍ଥାପନ ବାରମ୍ବାର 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 ଉପସ୍ଥାପନ କରୁଛ, ଏଥିରୁ ଆମେ କ'ଣ ଶିକ୍ଷା ନେବୁ? ଓଡ଼ିଶାବାସୀ କ'ଣ ଶିକ୍ଷା ନେବେ? ଭାଇ ସୁଧରି ଯାଆନ୍ତୁ। ଯଦି ଆପଣଙ୍କର ଦମ୍ ଅଛି ତାହେଲେ ନିଜେ ଗୋଟିଏ ରଚନାତ୍ମକ ଢଙ୍ଗିରେ ବାହାର କରନ୍ତୁ। ଏବେ ଦେଖନ୍ତୁ, ଏଇ ଘୋଷ ଯାତ୍ରା ଅଛି, ପ୍ରଭୁଙ୍କ ନାଁରେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଏମିତି ଗୋଟେ ଭଜନ ବାହାର କରନ୍ତୁ ଯେଉଁଟାକି ଆପଣଙ୍କର ଛପର ଫାଡ଼ିକି ଟିଆର୍ପି ଆସିବ, ଯଦି ପ୍ରଭୁ ଚାହିଁବେ। ଶଳା ଚାଲି ଆଇଲେ, କାହାର କ'ଣ ଭାଇରାଲ ହେଲା ସେଇ ଜିନିଷ ଗୁଡ଼ାକୁ ଦେଖେଇବା ପାଇଁ। ଆମେ କ'ଣ ଦେଖିନୁ? ବନ୍ଦ କର ଏସବୁ ପ୍ରହସନ, ବନ୍ଦ କର, ବୁଝିଲ? ଲୋକଙ୍କୁ ଶାନ୍ତିରେ ରହିବାକୁ ଦିଅ। ତମେ ଏଇ ଯେଉଁ ବାଳ ଶିକ୍ଷା ଦେଉଛ ନା, ଏ ଶିକ୍ଷା ଗୁଡ଼ା ସବୁ ଦରକାର ନାହିଁ ଆମମାନଙ୍କର। ଫ୍ରେଷ୍ଟେସନରେ ପଡ଼ିକି ମୁଁ ଏତିକି ଗାଳି ଦେଇଛି, ଆଗକୁ ଆହୁରି ଶଳା ତୁମମାନଙ୍କୁ ଗାଳି ଦେବି, କାହିଁକିନା ତୁମକୁ ନା ବାସି ବାଳ ଜଣା ନାହିଁ। ଯଦି ଜାଣିଥାନ୍ତ, ଏପରି କାମ କରନ୍ତ ନାହିଁ କେବେ ବି। କିଛି ମ୍ୟୁଜିକ୍ ଡିରେକ୍ଟର ସେ ଝୁମର ବାହାର କରିଦେଲେ ଟୁଙ୍ଗୁରୁ ଭଳନାରେ, କିଛି ମ୍ୟୁଜିକ୍ ଡିରେକ୍ଟର ଗାନା ବାହାର କରିଦେଲେ ଟୁଙ୍ଗୁରୁ ଭଳନାରେ। କାହିଁ, ଟୁଙ୍ଗୁରୁ ଭଳନାରେ ଫିଲ୍ମ ବି ବାହାର କରିଦିଅ ବେ। ରାଷ୍ଟ୍ରପତିଙ୍କୁ କହିକି ଅସ୍କାର ଆୱାର୍ଡ଼ ଦେଇଦିଅ ଟୁଙ୍ଗୁରୁକୁ। ଚାଲି ଆଇଲେ ଶଳା ବୁଲା ମାନେ ଶଳା କୁଆଡ଼ର ଗୋଟେ। Thank you. ବହୁତ କିଛି ଫ୍ରଷ୍ଟ୍ରେସନ୍, ଦେହ ଅନ୍ତର ଭିତରେ ବହୁତ କିଛି ଫ୍ରଷ୍ଟ୍ରେସନ୍ ଥିଲା, ବାହାର କରିଦେଲି। ଯଦି ଭୁଲ କିଛି କହିଛି, ଦର୍ଶକ ବନ୍ଧୁ, ମୋତେ ମାଫ କରନ୍ତୁ। ଧନ୍ୟବାଦ।